ଦେଖନ୍ତୁ ଆମେ ଟିକେ ବାହାରିଛୁ, ମୋର ଗୋଟେ ବଡ଼ାପାଙ୍କ ଝିଅ ବଡ଼ାପା ପୁଅ ବୋହୂଙ୍କୁ ଦେଖିବା ପାଇଁ, ତାଙ୍କ ଦେହ ଟିକେ ଖରାପ ଥିଲା, ତ ଏମିତି ସବୁ ଇଏ ଆମେ ଯାଉଛୁ। ପ୍ରତିଦିନର ରୁଟିନ୍ଟା ତ ଏକଦମ ଦେଖେଇ ପାରୁନି, ତଥାପି ଯାହା ଟିକେ ଟିକେ ଭିଡ଼ିଓ କ୍ଲିପ୍ କରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି, ମୁଁ ତାପରେ ସେପଟେ ଟିକେ ଯିବି ବନ୍ଧ ଉପରକୁ, ଏପଟେ ଯେଉଁ ବନ୍ଧ ଉପରକୁ ଟିକେ ଯିବା, ସେଇ ଟିକେ ସବୁବେଳେ ଏସିରେ ବି ରହିଲେ ବି ବହୁତ ପଇସା ବି ଖର୍ଚ୍ଚ ହେଉଛି, ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଛି, ତ ସେଥିପାଇଁ ଟିକେ ବାହାରେ ବୁଲି ଆସିଲେ ଭଲ ଲାଗିବ। ପେଟ୍ରୋଲ ଖର୍ଚ୍ଚ ହେବ, କିନ୍ତୁ ଏସି ଭଳିଆ ତ ଇଏ ନୁହଁ ନା, ଏସିରେ ବହୁତ କନଜ୍ୟୁମ୍ ହେଉଛି ସେ ଇଲେକ୍ଟ୍ରିସିଟି ଇଏଟା ପାୱାରଟା, ତ ପାୱାର କନଜପ୍ସନ୍ ହେଉଛି ସେଇଥିପାଇଁ ଏମିତି ସବୁ କଥା। ସେ କହୁଛନ୍ତି ପଇସା ବଞ୍ଚେଇବା ପାଇଁ ବାହାରକୁ ଯାଉ, ସେମିତି କିଛି ନାହିଁ, ଜଷ୍ଟ ଏମିତି ଗୋଟେ ଇଏ ଆଉ, ଟିକେ ବୁଲିବି ବୁଲା ହେଇଯିବ ଆଉ, ଏତେ ଘରେ ଏ ଅଛନ୍ତି ବୋଲି, ଆଉ ସେମିତି ଇଏ ନଥିଲେ ମୁଁ କେବଳ କାମରେ ହିଁ ବାହାରେ ଯାଏ, ଏମିତି ସବୁ ଠିକ ରଖୁଛି ଆଉ। ତେବେ ପରେ ଚାଲନ୍ତୁ ଆପଣମାନେ ଦେଖିବେ ପରେ କ'ଣ ହେଉଛି, ଦେହ ଭଲ ନଥିଲା ଟିକେ ଦେଖିବାକୁ ଆସିଥିଲି ଆପଣମାନେ ସମସ୍ତେ ଇଏ କାକି କାକି ଟିକେ ହାଇ କରିଦିଏ, ସୁନ୍ଦର ଦେଖାଯାଉଛି ୟଙ୍ଗ କାକି ଆମର, ସେ ବହୁତ ଭଲ, ଠିକ ଅଛି ପରେ। ଫ୍ରେଣ୍ଡସ୍ ଦେଖନ୍ତୁ ଏଗ୍ କୋକୋନଟ୍ କରିଦେଲି, ଆହୁରି ଏଠି ଅଛି କରି ଅଛି, ଏମିତି ସବୁ ଚାଲିଛି। ଏଠି ଗୋଲାପ ମାସି ବସିଛନ୍ତି, ହାଏ କରୁଛନ୍ତି, ତାଙ୍କ ନାତି ନାତି ସେପଟେ ଶୋଇଛନ୍ତି, ଆମ ଆଉ ବାବୁ ଠିକ୍ ଅଛି, ଏମିତି ସବୁ କିଛି ଚାଲିଛି ଆମର। ସଲମାନ ଆସି ଖାଇକି ଗଲେ ବି ଛତୁଆ କଦଳୀ, ମୁଁ ବି ସେଇ ଛତୁଆ କଦଳୀ ନଡ଼ିଆ ଦେଇ ଚକିଦେଲି, ସେ ଖାଇଲେ ପିଲାମାନଙ୍କ ପାଇଁ ବମ୍ବେ ଟେଷ୍ଟ କରିଦେଇଛି, ତ ଠିକ୍ ଅଛି ପରେ ପୁଣି କଥା ହେଉଛି ଆପଣଙ୍କ ପରେ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଦାବେଲି କରିଛନ୍ତି ସଲମନ, ଏତେ ସୁନ୍ଦର ଦେଖାହେଉଛି, ଏଇଠି ବସିଛନ୍ତି, ବହୁତ ବଢ଼ିଆ ଲାଗିଲା ଦାବେଲି। ହନି ପଡ଼ିଛି ଏଥିରେ ଆଉ ସେଉ ଆଉ ଏମିତି ସବୁ ଇଏକି ଆଳୁ ମସଲାରେ କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟି। ଏଇଠି ମୋ ଝିଅ ଆସିକି ବି ଠିଆ ହେଇଛି, ରୁହ ରୁହ ଟିକେ, ମୁଁ କେତେ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ, ମୋତେ ବହୁତ ଭଲ ଲାଗୁଛି ଚାରିଟା ବେଳର ଏଇଟା, ହଁ ବହୁତ ବଢ଼ିଆ। ଠିକ ଅଛି ଆମେ ଖାଇସାରୁ ପୁଣି ଆପଣଙ୍କ ସହ, ବହୁତ ନୂଆ ଖାଦ୍ୟ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଇଲି ମହାରାଷ୍ଟ୍ରର ମୁମ୍ବାଇର ଦାଭେଲି, ଠିକ୍ ଅଛି। ଗୁଡ଼ ମର୍ଣ୍ଣିଂ, ଆଉ ଗୋଟେ ସୁନ୍ଦର ସକାଳକୁ ସମସ୍ତଙ୍କୁ ସ୍ୱାଗତ ଆଉ ଆମ ଚ୍ୟାନେଲ୍ରେ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି, ସଦାପ୍ରଭୁଙ୍କର ଏକ୍ସକ୍ୟୁଜ୍ ମି ସଦାପ୍ରଭୁଙ୍କର ପିପିତ ତ ଆଶକାଶ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ମୋ ବି ଆମର ବାଇବଲ୍ ଷ୍ଟଡି କରିବୁ ସଲମନର, ମୋର ଆମେ ସବୁଦିନ ସକାଳେ ଏଇଟା ପଢ଼ୁ ଦୈନିକ ହାର, ଏତେ ସୁନ୍ଦର ସୁନ୍ଦର ବାକ୍ୟ ସବୁ ଲେଖା ହେଇଛି ପ୍ରଭୁଙ୍କର, ଆଉ ଏଇଟା ପଢ଼ିଲେ ଦିନଯାକ ଆମକୁ ବହୁତ ଏନର୍ଜି ଦେଇଥାଏ, କେତେବେଳେ କେମିତି ଆମେ ଭୁଲି ବି ଯାଇଥାଉ, ମୁଁ କହୁନି ସବୁବେଳେ ମନେ ରଖିଥାଉ ବୋଲି, କିନ୍ତୁ ଆକୁ ପଢ଼ିବେ ବାରମ୍ବାର ପଢ଼ିବା ଦ୍ୱାରା ବହୁତ ମନ ଭଲ ଲାଗିଥାଏ, ଆଉ ଆମକୁ ବହୁତ ସବୁ ମାନେ ମାନସିକ କ୍ଷେତ୍ରରେ ବହୁତ ଏନର୍ଜି ଦେଇଥାଏ, ଆଉ ଏଇ ବାକ୍ୟ ହିଁ ଆମକୁ ଏନର୍ଜି ଦେଇଥାଏ, ଯେଉଁଟାକି ସୁନ୍ଦର ସୁନ୍ଦର ବାକ୍ୟ ଅଛି। ଆଉ ଗୋଟେ ସୁନ୍ଦର ବାକ୍ୟ ମୁଁ ଏବେ ୟୁଟ୍ୟୁବରେ ଶୁଣୁଥିଲି, ଯେଉଁଟାକି ବୃଦ୍ଧ ପିତାମାତାଙ୍କର ଆମେମାନେ ଯତ୍ନ ନେବାର ବାଧ୍ୟ କି, ସେ ନିରଞ୍ଜନ ତୁର୍କ ଭାଇ ଅଛନ୍ତି, ସେଇଟା ସେ ବାକ୍ୟ ଶୁଣୁଥିଲେ, ବହୁତ ସୁନ୍ଦର ଲାଗିଲା, ଆପଣମାନେ ବି ଶୁଣନ୍ତୁ, ମୁଁ ସେଇଟା ଲିଙ୍କ୍ ପଠାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣମାନେ ଦେଖିବେ ବହୁତ ଭଲ ବିଷୟଟା। ଏଭଳି ଭାବରେ ସଲମନ ଚାହା ପିଉଛନ୍ତି ଆଉ ମୁଁ ଏଠି ବସିଛି, ମାମସ ବାହାରିଛି ଯିବ ବୋଲି ସ୍କୁଲ, ଚାଲନ୍ତୁ ପୁଣି ପରେ କହୁଛି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଗୋଟେ ନୂଆ ରେସିପି କରିଛି, ଦେଖନ୍ତୁ ଏଇଟା କରିଛି ଫିସ୍ ମଲାଇ, ଫିସ୍ କୋକୋନଟ୍ ମଲାଇ, ଏଇଟା ହେଉଛି ଏଗ୍ କୋକୋନଟ୍ ଆଉ ଦେଇକି କଟଲେଟ୍ କରିଦେଇଛି, ଆଉ ଚିକେନ୍ ନଗେଟ୍ ଟାଇପ୍ର ଗୋଟେ କରିଦେଇଛି, ଏମିତି ଆପଣମାନେ ସବୁ ଏମିତି ମୁଁ ଯାହା ପାଇଲି ମନରୁ ଏମିତି ଟିକେ ବାହାର କରି କରିଦେଇଛି, ଆପଣମାନେ ଦେଖନ୍ତୁ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ, ଆଉ ଠିକ୍ ଅଛି ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଉଛି ଫିସ୍ କୋକୋନଟ୍ ମଲାଇ।
फ्रेंड्स देखंतु एटा आज पोटल आलू भजा में कछे एटा हमर आज खाद्य लंच पर देछि आ चिकन मथे से पड़ करूछि दही कोकोनट चिकन आ एटा हेइनी जस्ट ओडे बसिछि हे सर मु प्लेटिंग करला पर आपन मान को देखैबि कोन होला पर से भी मजा मजी करछंती एन सब चल छ सकाळ रे हे देखंतु सका वर्षा मथे आसिना टिके टिके ठीक अछि परे कथा हे ए माने आ सारा झील पिला माने से पड़ दुष्ट हो जों माने ये क्वेश्चन भी बस चल खेल चल दी ये पड़ में देखो ये देखो ये कितनी गाधो होची देखो येड़े से ये बाबूनी हाय कर फ्रेंड्स आ गुड मॉर्निंग समस्त को हम आज एक कटलेट कर दीजिए आ टिके नडिया थिला नडिया मोर गोटे फ्रेंड दे थिले सोनाली बोली आ ताको गाँव रु आसला बालेश्वर तो एमती सब किछि टिके टिके करछि आ जो फिश मलाई करी सेटा गोटे कर दीजिए आ कोकोनट दही चिकन सेटा गोटे टिके करछि एमती सब टिके टिके कर दीजिए आज संडे अछि से माने तापर चर्च जिबे सब खाइपी सोई मु तो एते सब बसि परनी खाली टिके जस्ट आसी कर दीजी कारण करली माने केमती ना गुलाब मौसे मते हेल्प कर देले सब कटाकटी कर दियंदी आउ एमती से नड़िया भी सब कर दीथिले आउ नले मु कोन सब कर परथंती एकला सब तो शेयर करे आपण मान सहित जोटा कि सी सब मते हेल्प करंती बोली मु टिके करि परे तो एमती सब कथा तबे प्रभु समस्त भल रखंतु खुशी रे रखंतु मु मते भल रे अछि प्रभु को धन्यवाद आउ भल मन के तळे अछंती मानसी हम उठिलेनी जलखिया खाइबे आज सोलोमन ये भी मानने आम नहीं आसते से इडली दहबरा आलुदम घुगुनि से सब नहीं आम खाई कारण आज आज किसी करें संडे मुझे आईपारे टे बाहर नहीं आस भल भी नुह हेल्थ पक्षे भल नुह तथा टे नहीं पारे एत गुड़ा सब आइटम कला बेलू मो गोड़ भात अभी भी करी मुझे बस जोटा कि मोर गोड़ बहुत कष्ट अंटा भी काटू एपट सेपट करवाटा ठीक नुह मु रेस्ट नवा कथा किंतु मते इच्छा होची जे तू टिके आसी कर देई बोली एते पय आसी कर दे तू बस के देखो सब ये चलो तो फिर परे कथा आबी सदा प्रभु समस्त भले रखंतु आ पृथ्वी रो प्रांत पर्यंत हम को पाइचंती वाक्य प्रचार करिया पय हम तो सेते जाई परनु जे किंतु टेक्नोलॉजी गुटी माध्यम जोटा कि आमे वाक्य प्रचार करि पय त एमती सब कथा प्रभुकर दिन पाखे आसी आम से प्रस्तुत रहा कथा आगमन प्रभुंर हम बहुत अति शीघ्र तेणु निज मन को क्लीयर हार्ट रखा कथा एवं खुशी से समस्ते रह ठीक अच्छे आगे कौन होता देखा रही बाय कोकोनट फिश मलाई करी भल लगे तो फ्रेंड्स देखते यहाँ कर चिकेन कोकोनट दही वाला देखो भल लगे कि नहीं मु रेसीपी किसी कहनी दही चिकेन रे गोड़े की मीट मसला टिके अदा रसुन पेस्ट ओनियन मसला गोटे मिले सेटा पकेली गुजराती पाउडर टिके करी पत्ता एगढ़ सब पक कोकोनट रस बाहर करके टिके कोकोनट जो देसी को कोकोट जो देसी कोटेड कोकोनट नुह यहाँ मुझे ये कोरिक करी एम सब कथा पाने खेल पर पी आप सहित कथा देखु आ भाज पिलार प्रोजेक्ट आगे बनाऊँ मानसी आरोप भाज तो फ्रेंड्स देखते आज डिनर एटा बिरयानी मुझे चा कर पुलाव आ चिकेन टे मो ना पठे एमती आज खाइबार टे तो मुझे खाई सारे पे वीडियो शेष कर तो फ्रेंड्स खियापिया सब सरीगला पोलो भात से दही वाला कौन चिकेन आनी मो भाउज भल लगुला पोल भी तो मो बाबा भल टेस्ट करती बढ़िया लगला तो खाइल पीलु आम सब अच्छे
ସେମାନେ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି, ସଲୋମନ ଆଉ ତାଙ୍କର ଗୋଟେ ଭାଇ, ଏକ୍ସକ୍ୟୁଜ୍ ମି, ଏମିତି ସବୁ କଥା ଆଉ ଏକ୍ସକ୍ୟୁଜ୍ ମି। ତାପରେ ଏଇଠି ଗୋଟେ ଦେଖୁଛନ୍ତି ମଶାପତି, ଗୋଟେ ମଶାପତି ନୁହଁ ମସ୍କିଟୋ କିଲର, ସେଇ ଯେଉଁ ଇଏଟା ଗୋଟେ ମିଳୁଛି ସେଇଟା, ମଶା ବି ପଡ଼ୁଛନ୍ତି ତା ଦେହରେ, ମଶା ଏତେ ହେଉନାହାନ୍ତି, ମୁଁ ଦେଖିଲି ଆଜି ସନ୍ଧ୍ୟାବେଳେ ମଶା ଫସା ବେଶୀ ନାହିଁ। ବହୁତ ଭଲ ଜିନିଷଟେ, ଇଲେକ୍ଟ୍ରି ଇଏରେ ଲଗେଇ ସେଇଠି ଦେଖନ୍ତୁ, ଭଲ ଜିନିଷଟା, ପର୍ପଲ୍ କଲର୍ର ଲାଇଟ୍ ଜଳୁଛି। ତ ଏମିତି ସବୁ କଥା ଆଉ ପ୍ରଭୁ କେତେବେଳେ କାହାକୁ କ'ଣ କେଉଁଠି କ'ଣ ନେଇକି ରଖିବେ ସେଇଟା ମୁଁ ଜାଣିନି। ଆଉ ଏମିତି ସବୁ କଥା, ସବୁ ବଡ଼ ବଡ଼ କଥା ସବୁ ବେଳେବେଳେ ଘଟିଯାଏ ଜୀବନରେ, ଆଉ ଏମିତି ସବୁ କଥା ବହୁତ ଅଛି ସେ ଜୀବନର କଥାଗୁଡ଼ାକୁ ମୁଁ ଯେଉଁଟା କହିବି କେତେବେଳେ ସେୟାର୍ କରିବି ଆପଣମାନଙ୍କ ସହିତ। ଆଉ ଯାହା ଯାହା ରେସିପି କରିଛି ଦେଖିଛି ଦେଖିବି ଆପଣମାନେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ସବୁ କଥା, ମୋ ଭାଇ ଗୋଟେ କାକାଙ୍କ ପୁଅ ଭାଇ ଆସିଥିଲା ବବ୍ଲି, ତାକୁ ସିଏ ଇଏ ତା'ର ଝିଅର ବର୍ଥଡ଼େ ଅଛି ତ ଆମକୁ ଇନଭାଇଟ୍ କରିକି ଯାଇଛି 5 ତାରିଖ। ଏମିତି ସବୁ କଥା ଆଉ ମୋ ଭାଉଜ, ଆଉ ଭାଉଜ ଆସିଥିଲା, ଭାଇ ବି ଆସିଥିଲା, ଭାଉଜ ତା'ର ପ୍ରୋଜେକ୍ଟର କ'ଣ ଛୁଆର ପୁଅର ଗୋଟେ କ'ଣ କରୁଥିଲା, ମୋର ଝିଅ ମୁଁ ମୋ ଭାଉଜ ମିଶିକି ସବୁ କଲେ। ମୋ ଦେହ ବି ଟିକିଏ ଭଲ ଲାଗୁନି, ଜର ଜର ଲାଗୁଛି ମୋତେ, ଏ ଉପରେ ସବୁବେଳେ କାମ ତାମ ଇଆଡ଼େ ସିଆଡ଼େ କରିକି ଆସୁଛି ମୁଁ, ଆଉ ସେଥିପାଇଁ ସଲୋମନ ବି ବିରକ୍ତ ହେଉଥିଲେ, କାହିଁ ସେ ଆମ କାମଗୁଡ଼ା କରୁଛ ଏତେ, ଆଉ ଏମିତି ସବୁ କଥା। ଠିକ୍ ଅଛି, ତେବେ ମୁଁ ରଖୁଛି ଭିଡ଼ିଓ, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସଦାପ୍ରଭୁଙ୍କର ବିବିଧ ଦଶକ ସମ୍ଭାବନା ବିନଷ୍ଟ ହୋଇନୁ। ଆଉ ଯାହା ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ବାଏ ବାଏ, ଗୁଡ଼୍ ନାଇଟ୍, ଗଡ଼୍ ବ୍ଲେସ୍ ୟୁ ଅଲ୍।